ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ବିବାଦ ଚରମ ସୀମାରେ ପହଞ୍ଚିଲା। ଆଫଗାନିସ୍ତାନ ଓ ପାକିସ୍ତାନ ମଧ୍ୟରେ ମୁଖ୍ୟ ସୀମାକୁ ବନ୍ଦ କଲା ତାଲିବାନ। ଉଭୟ ଦେଶ ମଧ୍ୟରେ ହେଲା ଫାୟାରିଂ। ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ବିବାଦ ଧୀରେ ଧୀରେ ବଢି ଏବେ ଚରମ ସୀମାରେ ପହଞ୍ଚି ଯାଇଛି। ପାକିସ୍ତାନ ସବୁବେଳେ ଆଫଗାନିସ୍ତାନକୁ ବ୍ୟବହାର କରି ନିଜର ଆନ୍ତର୍ଜାତିକ ରାଜନୀତି ଚମକାଉଥିବା କାରଣରୁ ଆଫଗାନିସ୍ତାନ ପାକିସ୍ତାନ ଉପରେ ପ୍ରବଳ ଅସନ୍ତୋଷ ରହିଆସିଥିବା ବେଳେ ଏହି ଅସନ୍ତୋଷ ଏବେ ଭୟଙ୍କର ରୂପ ନେଇଛି। ଆଫଗାନିସ୍ତାନର ତାଲିବାନ ସରକାର ପାକିସ୍ତାନ ଉପରେ ଗୁରୁତର ଅଭିଯୋଗ ଆଣିଛି। ତାଲିବାନ କହିଛି ଯେ ପାକିସ୍ତାନ ଯେଉଁ କଥା କହିଥିଲା ତାହା କରୁନାହିଁ, ପାକିସ୍ତାନ ନିଜେ କରୁଥିବା ପ୍ରତିବଦ୍ଧତାରୁ ଓହରି ଯାଇଛି। ଏହି ଅଭିଯୋଗ କରି ତାଲିବାନ ପାକିସ୍ତାନ ସହ ନିଜର ସମସ୍ତ ବାଣିଜ୍ୟ ଓ ସୀମାସ୍ଥିତ ବୋର୍ଡର ପଏଣ୍ଟକୁ ବନ୍ଦ କରିବାକୁ ଆଦେଶ ଦେଇଛି। ପାକିସ୍ତାନୀ ଗଣମାଧ୍ୟମ ରିପୋର୍ଟ ଅନୁସାରେ ତୋରଖମ୍ ସ୍ଥିତ ଆଫଗାନିସ୍ତାନର ତାଲିବାନ କମିଶନର କହିଛନ୍ତି ଯେ ଉଭୟ ଦେଶ ମଧ୍ୟରେ ଯାତ୍ରା ଓ ବାଣିଜ୍ୟ ପାଇଁ ଥିବା ବୋର୍ଡର ପଏଣ୍ଟକୁ ବନ୍ଦ କରିଦିଆଯାଇଛି। ଅନ୍ୟପକ୍ଷରେ ଏହି ଅଞ୍ଚଳଟି ସାଧାରଣ ଭାବେ ବ୍ୟସ୍ତ ରହୁଥିବା ବେଳେ ଏଠାରେ ଫାୟାରିଂ ଶବ୍ଦ ଶୁଣାଯାଇଛି। ତେବେ ଏହି ବୋର୍ଡର ପଏଣ୍ଟକୁ ବନ୍ଦ କରିବା ପାଇଁ ବାସ୍ତବିକ କାରଣ କ'ଣ ତାହା ଏଯାଏ ସ୍ପଷ୍ଟ ହୋଇନାହିଁ। ତାଲିବାନ ଓ ପାକିସ୍ତାନ ମଧ୍ୟରେ ସମ୍ପର୍କ ଅତ୍ୟନ୍ତ ଖରାପ ହୋଇଯିବା ପରେ ଏଭଳି ଘଟଣା ସାମ୍ନାକୁ ଆସିଛି। ପୂର୍ବ ଆଫଗାନିସ୍ତାନର ରାଜ୍ୟ ନାନଗାହାରରେ ଥିବା ତାଲିବାନ ପ୍ରଶାସନର ପୋଲିସ ବଳର ପ୍ରବକ୍ତା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ସୀମାକୁ ବନ୍ଦ କରାଯାଇଛି। ରବିବାର ଦିନ ସନ୍ଧ୍ୟାରୁ ଏହି ସୀମାକୁ ବନ୍ଦ କରାଯାଇଥିବା ଜଣାପଡ଼ିଛି। ଏହି ଅଞ୍ଚଳରେ ମୁତୟନ ଥିବା ପାକିସ୍ତାନର ସୁରକ୍ଷା ଅଧିକାରୀ କହିଛନ୍ତି ଯେ କେବଳ ସୀମା ବନ୍ଦ ହୋଇନାହିଁ, ବରଂ ଉଭୟ ପକ୍ଷରୁ ଫାୟାରିଂ ମଧ୍ୟ ହୋଇଛି। ଉଭୟ ଦେଶ ମଧ୍ୟରେ ସୀମା ବିବାଦ କିଛି ନୂଆ ନୁହେଁ। ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ପାଖାପାଖି 2600 କିମି ଦୀର୍ଘ ସୀମାକୁ ନେଇ ବିବାଦ ଅନେକ ଦଶନ୍ଧି ଧରି ରହିଛି। ଏହାକୁ ନେଇ ଅନେକ ଥର ଆଫଗାନିସ୍ତାନ ଓ ପାକିସ୍ତାନ ସାମ୍ନାସାମ୍ନି ହୋଇଛନ୍ତି। ତେବେ ତୋରଖମ୍ ବୋର୍ଡର ପଏଣ୍ଟକୁ ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ଯାତ୍ରୀ ଓ ଜିନିଷ ପରିବହନର ଏକ ପ୍ରମୁଖ କେନ୍ଦ୍ର ବୋଲି ମନେ କରାଯାଇଥାଏ। ଏହି ବୋର୍ଡର ପଏଣ୍ଟ ବନ୍ଦ ହେବା ଦ୍ୱାରା ଉଭୟ ଦେଶ ମଧ୍ୟରେ ଉତ୍ତେଜନା ନିଶ୍ଚିତ ରୂପେ ବୃଦ୍ଧି ପାଇବ ବୋଲି ସମୀକ୍ଷକମାନେ ମତ ପ୍ରକାଶ କରିଛନ୍ତି। ଫାୟାରିଂ ସୂଚନା ମିଳିବା ପରେ ଏହି ଅଞ୍ଚଳର ସ୍ଥିତି ଅତ୍ୟନ୍ତ ଖରାପ ହୋଇସାରିଛି ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30। ଆସୋସିଏଟ୍ ସ୍ପନ୍ସର ବିମଲ କୁହ ଭାଷା କେଶରୀ।